ଜଗନ୍ନାଥ ମନ୍ଦିର ଭିତରେ ହେଉ କିମ୍ବା ମନ୍ଦିର ବାହାରେ, ଚିତ୍ରକଳାକୁ ପ୍ରଭାବିତ କରି ରଖିଛନ୍ତି ଜଗନ୍ନାଥ। କଳା କଳା ଚିକଣ ମୁହଁ, ଗୋଲ ଗୋଲ ଆଖି ସହ ନାଲି ଓଠ। ହଜାର ହଜାର ଭକ୍ତଙ୍କ ଭିଡ଼, ଆଉ ସେଇ ଭିଡ଼ ମଧ୍ୟରେ ତିନିଟି ସୁନ୍ଦର ରଥ। ଏସବୁ ଚିତ୍ର ଭକ୍ତଙ୍କୁ ଯେତେବେଳେ ପାଗଳ କରିଦେଉଛି, ସେତେବେଳେ ଜଣେ ଚିତ୍ରକର କେମିତି ସମ୍ଭାଳି ପାରନ୍ତା? ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଉପରେ ଚାଲିଛି ଚିତ୍ର ଜଗତର ନୂଆ ନୂଆ ରୂପ, ନୂଆ ଚେହେରା। କେଉଁ ଚିତ୍ରକର ଜଗନ୍ନାଥଙ୍କୁ ପାରମ୍ପରିକ ଭାବରେ ଆଙ୍କୁଛି ତ ଆଉ କିଏ ସେ ଜଗନ୍ନାଥଙ୍କୁ ଆଧୁନିକ ଚିତ୍ରରେ ସଜାଇଛି। ବାଲେଶ୍ୱର ସହରର ବାମ ପଦଛାଡ଼େ ଥିବା ଉତ୍କଳ ଶିଳ୍ପଗ୍ରାମ, ଏଠାରେ ଚାଲେ ପଟିଦିଅ ଅଙ୍କନ ପୂଜନ ଉତ୍ସବ। ପ୍ରଭୁ ଅଣସର ଘରକୁ ଯିବା ପରେ ଏହି ଚିତ୍ରଶିଳ୍ପୀଙ୍କ ଦ୍ୱାରା ଅଙ୍କାଯାଇଥିବା ପଟିଦିଅ ଏବେ ବାଲେଶ୍ୱର ଜିଲ୍ଲାର 5ଟି ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। 12 ଜଣ ଚିତ୍ରଶିଳ୍ପୀ ଅଙ୍କନ କରିଛନ୍ତି ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଓ ଅନନ୍ତ ନାରାୟଣଙ୍କ ପଟିଦିଅ। ଜଗନ୍ନାଥଙ୍କର ଯେଉଁ 3ଟା ବେଶ କରାଯାଏ ଅଣସର, ଏ ଅଣସରରେ ଜଗନ୍ନାଥଙ୍କର ସେ ଅଧା ବେଶ ହୁଏ ନାହିଁ, ପୂର୍ଣ୍ଣାଙ୍ଗ ବେଶ ହୁଏ। ଏବଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା 3 ଜଣଙ୍କର 4 4 ହାତ ରୁହେ। ଏବଂ ବଳଭଦ୍ରଙ୍କର ଧଳା ରଙ୍ଗ, ଜଗନ୍ନାଥଙ୍କର କଳା ରଙ୍ଗ, ସୁଭଦ୍ରାଙ୍କର ହଳଦିଆ ରଙ୍ଗ ହୁଏ। ଏବଂ ସମସ୍ତେ ପଦ୍ମାସନରେ ବସନ୍ତି, ନିର୍ଦ୍ଦିଷ୍ଟ ଆୟୁଧ ଧରନ୍ତି। ଏ ଦିନ ଅଣସର ଘରଠାରୁ, ଅଣସର ଦେବସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏ ଦୁଇ ମନ୍ଦିରରେ ପୂଜା ହେବାର ବ୍ୟବସ୍ଥା ଅଛି। ପଟିଦିଅ ଅଙ୍କନ 6 ଦିନ କାଳ ଚାଲେ। ଚିତ୍ରଶିଳ୍ପୀମାନେ ସମ୍ପୂର୍ଣ୍ଣ ଶାକାହାରୀ ଅନ୍ନ ଭୋଜନ କରନ୍ତି, ପାରମ୍ପରିକ ପୋଷାକ ପିନ୍ଧନ୍ତି। ଯେତେ ସମୟ ଧରି ଚିତ୍ରଶିଳ୍ପୀ ଏହାକୁ ଅଙ୍କନ କରୁଥିବେ, ସେହି ସମୟରେ କେବଳ ଭଜନ ଶୁଣିବା ସହ ବାହ୍ୟ ଚିନ୍ତା ପରିତ୍ୟାଗ କରନ୍ତି। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତି ଚିତ୍ରଶିଳ୍ପୀ। ଆମେ ଏଇ ଚିତ୍ରଟି ଅଙ୍କନ କରିବା ଯେଉଁ ଦିନଠୁ ଆରମ୍ଭ କଲୁ, ସେଇ ଦିନଠୁ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରୁଛୁ, ଯେମିତିକି ଭଗବାନ ସନ୍ତୁଷ୍ଟ ହୋଇପାରିବେ। ସ୍ୱତନ୍ତ୍ର ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କୁ ପୁରା ଆଶ୍ରିତ କରି ଆମେ ଏହାକୁ ଅଙ୍କନ କରୁଛୁ। ଆକୁ ଅଙ୍କନ କରିବା ପୂର୍ବରୁ ଭଗବାନଙ୍କୁ ନିଜ ମନରେ ଆଶ୍ରିତ କରି ଭଲ ଭାବରେ ଆମେ କେମିତି ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ସନ୍ତୁଷ୍ଟି କରିପାରିବୁ, ସେଇ ହିସାବରେ ଆମେ ଏହାକୁ ଅଙ୍କନ କରୁଛୁ। ଏହି ପଟ୍ଟଚିତ୍ର ପାଇଁ ପଟିଠାରୁ ଆରମ୍ଭ କରି ରଙ୍ଗ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଚିତ୍ରଶିଳ୍ପୀମାନେ ହିଁ ପ୍ରସ୍ତୁତ କରନ୍ତି। ପ୍ରାକୃତିକ ସାମଗ୍ରୀ ବ୍ୟବହାର କରି ପ୍ରସ୍ତୁତ କରନ୍ତି ପଟି, ରଙ୍ଗ ଏବଂ ଅଠା। ଏଥିରେ କୌଣସି ରସାୟନ ପଦାର୍ଥ ବ୍ୟବହାର କରାଯାଏ ନାହିଁ। ଓଡ଼ିଶାରେ ଯେଉଁ ପରମ୍ପରା ଅଛି, ଯେଉଁଭଳିଆ ପଟି ପ୍ରସ୍ତୁତ କରାଯାଏ, ତାପରେ ତାକୁ ନ୍ୟାଚୁରାଲ କଲର୍ ଯେଉଁଟା ଆସେ ସେ କଲର୍ ଦିଆଯାଏ। ଏହାର ପ୍ରସ୍ତୁତି କରିବାଟା ମାନେ ବହୁତ ଟ୍ରାଡ଼ିସନାଲି ଏଇଟା ପ୍ରସ୍ତୁତ କରାଯାଏ। ଜଗନ୍ନାଥ ସଂସ୍କୃତିର ପଟିଦିଅ ଅଙ୍କନ ଏବଂ ପୂଜନ ପରମ୍ପରା ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ପ୍ରଚଳିତ। ଉତ୍ତର ଓଡ଼ିଶାରେ ଏହି ପରମ୍ପରାର ପ୍ରଚଳନ ତଥା ଉତ୍କଳୀୟ ପଟ୍ଟଚିତ୍ରର ପ୍ରଚାର ପ୍ରସାର ପାଇଁ ଏଭଳି ଉତ୍ସବ ଆୟୋଜିତ ହୋଇଥାଏ। ଏହାର ଲକ୍ଷ୍ୟ ହେଉଛି ଜଗନ୍ନାଥ ସଂସ୍କୃତିରେ ଏକ ପ୍ରତିଦିନ ଅଙ୍କନ କରାଯାଏ, ପୂଜା କରାଯାଏ ଅଣସର ସମୟରେ ମନ୍ଦିର ଭିତରେ, ଏବଂ ସେହି ସଂସ୍କୃତି ଓ ପରମ୍ପରାକୁ ତା ସହିତ ଉତ୍କଳୀୟ ଯେଉଁ ପଟ୍ଟଚିତ୍ର ତାର କଳାର ପ୍ରଚାର ପ୍ରସାର ପାଇଁ ଏହି ଆୟୋଜନ କରାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକରଙ୍କ ଦ୍ୱାରା ଅଙ୍କିତ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ଅନନ୍ତ ନାରାୟଣଙ୍କ ସମେତ ସମସ୍ତ ଦେବାଦେବୀଙ୍କ ପଟ୍ଟଚିତ୍ରଙ୍କୁ ପୂଜା କରାଯାଏ। ଏହି ପଟ୍ଟଚିତ୍ର ସବୁ ବାଲେଶ୍ୱର ସହରର ବାନ୍ଥିଆ ଜଗନ୍ନାଥ ମନ୍ଦିର ସମେତ ଶାସଙ୍ଗ, ସହ କିଶନ ସାହୁ, ଇଟିଭି ନ୍ୟୁଜ୍। ଅନନ୍ୟ ଓଡ଼ିଶାରେ ନେଇଯିବା ଏକ ଛୋଟ ବିରତି।